ଅନୁଚିନ୍ତାକୁ ସ୍ୱାଗତ। ଭୁଲରେ ବି ଶନିବାର ଦିନ ଏହି କାମ କରନ୍ତୁନି, ନହେଲେ ଜୀବନ ସାରା କଷ୍ଟ ପାଇବେ। ନମ୍ବର 1, ଶନିବାର ଦିନ ମଦ, ନିଶା, ମାଂସ ଏସବୁ ଗ୍ରହଣ କଲେ ଶନିଦେବ କୋପ ହୋଇଥାନ୍ତି ଓ ଜୀବନ ଦୁଃଖମୟ ହୋଇଥାଏ। ଶନିବାର ଦିନ ରାସ୍ତାରେ ପଡ଼ିଥିବା କଏନ୍ ଉଠାନ୍ତୁ ନାହିଁ, ନଚେତ୍ ଘରକୁ ବିପଦ ପଡ଼ିଥାଏ। ନମ୍ବର 3, ଶନିବାର ଦିନ କଳା ବସ୍ତ୍ର ଓ ତେଲ ଏସବୁ କରିବା ଉଚିତ ନୁହେଁ, ଏହା ବହୁତ ଅଶୁଭ ହୋଇଥାଏ। ଶନିବାର ଦିନ ନଖ, ଚୁଟି ଏସବୁ କାଟନ୍ତୁ ନାହିଁ, ଏପରି ଅସଫଳତା ମିଳିଥାଏ। ଶନିବାର ଦିନ ଲୁହା ଜିନିଷ କିଣନ୍ତୁ ନାହିଁ କିମ୍ବା କେହି ଲୁହା ଜିନିଷ ଦେଲେ ଘରକୁ ଆଣନ୍ତୁ ନାହିଁ, ବିପଦ ପଡ଼ିଥାଏ। ଶନିବାର ଦିନ ନୂଆ କଥା ଆରମ୍ଭ କରିବା ଅଶୁଭ ହୋଇଥାଏ ଓ କ୍ଷତି ମିଳିଥାଏ। ଶନିବାର ଦିନ ଲୋକଙ୍କୁ ଯେତେ ସାହାଯ୍ୟ କରିବେ ସେତିକି ଶନିଦେବ କୃପା ହେବେ। ଶନିବାର ଦିନ କାହାର ଅପମାନ ଭୁଲରେ ମଧ୍ୟ କରନ୍ତୁ ନାହିଁ, ଏପରି କରିବା ଦ୍ୱାରା ନିଜର ମାନ ସମ୍ମାନ କମିଯାଏ ଓ ଶନିଦେବ କୋପଭର ହୋଇଥାନ୍ତି। ଦର୍ଶକ ବନ୍ଧୁ, ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ଛୋଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କର ଗୋଟେ ସବସ୍କ୍ରାଇବ୍ ମୋ ମନରେ ବହୁତ ଖୁସି ଦେବ। ନମ୍ବର 9, ଶନିବାର କାଉ, କଳା ପକ୍ଷୀ, କଳା କୁକୁର, କଳା ଜନ୍ଦା ପକ୍ଷୀମାନଙ୍କୁ ଖାଦ୍ୟ ଦେଲେ ବହୁତ ଶୁଭ ହୋଇଥାଏ। ଶନିବାର ଦିନ ଯାହାକୁ ଜନ୍ମଦିନ ଥାଏ ସେହିଦିନ ଓସ୍ତ ଗଛରେ ପୂଜା ନିୟମ କରନ୍ତୁ, ସବୁ ଦେବା ଦେବୀ କୃପା ଲାଭ କରିଥାଏ। ଶନିବାର ଦିନ କାହା ସହିତ କଳି ଝଗଡ଼ା କରିବା ଉଚିତ ନୁହେଁ, ଏପରି କଲେ ଶତ୍ରୁ ତା ପରମ ଶତ୍ରୁ ବନିଯାଇଥାଏ। ଶନିବାର ପିପଳ ଗଛରେ ଶନି ପୀଡ଼ା ପୂଜା କଲେ ଶନି ପୀଡ଼ା କମିଥାଏ। ଶନିବାର ସନ୍ଧ୍ୟାରେ ଘରେ ଗୁଗୁଳିର ଧୂପ ଦେଲେ ଘରର ନକାରାତ୍ମକ ଦୂର ଭଲ ହୋଇଥାଏ। ଏମିତିକି ସବୁଦିନ ଯଦି ବି ଦିଆଯାଏ ବା ଝୁଣା ଧୂପ ଦେଇପାରିବେ ତ ସବୁଦିନ ଭଲ ହୋଇବ। ଶନିବାର ଦିନ କାଉକୁ ଅଳ୍ପ କିଛି ସୋରିଷ ତେଲ ଲଗାଇ ଖାଇବାକୁ ଦେଲେ ଶନିଦେବଙ୍କ କୃପା ହେବ। ଶନିବାର ଦିନ ମନ୍ଦିର ଗଲେ ବହୁ ଶୁଭ ହୋଇଥାଏ। ଶନିବାର ଦିନ ବ୍ରାହ୍ମଣମାନଙ୍କୁ ପେଟ ପୂରା ଭୋଜନ ଖାଇବାକୁ ଦେଲେ ପିତୃଦୋଷ ଲାଗିନଥାଏ। ଶନିବାର ଦିନ ଯଦି ଚୋରାଚୋରି ହୋଇଯାଏ ତାହା ଅତି ଶୁଭ ଅଟେ। ଶନିବାର ଦିନ ଯଦି ଘରେ କେହି ଅତିଥି ଆସନ୍ତି ତାକୁ ମର୍ଯ୍ୟାଦା ଦିଅନ୍ତୁ, କେବେ ବି ଖାଲି ହାତରେ ପଠାନ୍ତୁ ନାହିଁ, ଶୁଭ ହୋଇଥାଏ। ଶନିବାର ଦିନ ହନୁମାନ ପାଠ କରିବା ବହୁତ ଶୁଭ ହୋଇଥାଏ। ଶନିବାର ଦିନ ଟଙ୍କା ଧାର ନିଅନ୍ତୁ ନାହିଁ, ଏହାଦ୍ୱାରା କରଜ ବଢ଼ିଥାଏ। ମୋର ଏହି ଛୋଟ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ଏପରି ନିୟମକୁ ମାନି ଚଳିଲେ ଜୀବନ